ମହାମହିମ ତୁମେ ଚାଲିକି ଆସିଥିଲେ ବଡ଼ଦାଣ୍ଡରେ ଓ ବଡ଼ଦାଣ୍ଡରେ ଚାଲିବାର ଇଚ୍ଛା ସମସ୍ତଙ୍କର ଥାଏ ଯେହେତୁ ମହାମହିମ ମଧ୍ୟ ଗୋଟେ ଓଡ଼ିଆ ଝିଅ ଓଡ଼ିଆ ଧର୍ମ ଓଡ଼ିଆ ନୀତି ଓଡ଼ିଆ ବିଶ୍ୱାସ ଏବଂ ଓଡ଼ିଆ ପରମ୍ପରାକୁ ଭଲ ଭାବରେ ବୁଝନ୍ତି ଏବଂ ଏଇ ଜଗନ୍ନାଥଙ୍କ ପାଖରେ ତାଙ୍କର ଯୋଉ ରହିଛି ଶ୍ରଦ୍ଧା ତାହା ନିଶ୍ଚିନ୍ତ ଭାବରେ ଆଜି ପରିଲକ୍ଷିତ ହେଉଛି ଓ ସବୁ କଳା ସୁରକ୍ଷା ଭିତରେ ମହାମହିମ ଆସୁଛନ୍ତି ତାଙ୍କ ଟାର୍ଗେଟ୍ ପ୍ରବେଶ କରୁଛି ସିଂହଦ୍ୱାର ଟାର୍ଗେଟ୍ ଭିତରେ ପ୍ରବେଶ କରୁଛି ଏବଂ ଏଇଠାକୁ ହିଁ ଆସିବ ଏଇଠାରୁ ହିଁ ପାଛୁଟି ନେବେ ରହିଛନ୍ତି ସମାନ ସୁରକ୍ଷା ଅଧିକାରୀଙ୍କ ସହିତ ଯେ ସେବାୟତ ରହିଛନ୍ତି କଳିକ ପଣ୍ଡା ରହିଛନ୍ତି ଓ ଯୋଉ ସେବାୟତମାନେ ଓ ଯୋଉ ସେବାୟତମାନେ ରହିଛନ୍ତି ପରିଚାଳନା କମିଟି ସଦସ୍ୟମାନେ ରହିଛନ୍ତି ସମସ୍ତେ ଏଠି ଅପେକ୍ଷା କରିକି ରହିଛନ୍ତି ରାଷ୍ଟ୍ରପତିଙ୍କର ଯେଉଁ ସୁରକ୍ଷା ଦୃଷ୍ଟିକୋଣରୁ ତାଙ୍କର ଯେଉଁ ସୁରକ୍ଷା ଅଧିକାରୀ ମାନେ ରହିଛନ୍ତି ସେବକ ଆସିକି ପହଞ୍ଚିଲେ ଇଏ ଦୃଶ୍ୟ ଆପଣ ଦେଖନ୍ତୁ ଯେ କିଭଳି ଭାବରେ ସାଥିରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନମନ୍ତ୍ରୀ ରହିଛନ୍ତି ଏବଂ ରାଷ୍ଟ୍ରପତି ଯେଉଁ ରହିଥିଲା ଅସ୍ଥାୟୀ ଟେଣ୍ଟ ରହିଥିଲା ସେହି ଅଭିମୁଖେ ହିଁ ଯାଉଛନ୍ତି ଚାଲି ଚାଲିକି ସେ ଆସିଛନ୍ତି ଐତିହାସିକ ଭୂମିକା ଆମେ କହୁଥିଲେ ଯେ ବଡ଼ ଐତିହାସିକ ଇଏ ଯେ ରାଷ୍ଟ୍ରପତି ନିଜେ ଚାଲି ଚାଲିକି ଆସିଛନ୍ତି ପ୍ରଧାନମନ୍ତ୍ରୀ ଚାଲିବା ସୌଭାଗ୍ୟ ବଡ଼ଦାଣ୍ଡରେ ଚାଲି ବିଗ୍ରହକୁ ଦର୍ଶନ କରିବା ଏଇ ଯୋଉ ଆକାଂକ୍ଷା ରହିଥାଏ ତାହା ଭିତରେ ଏଇ ଯୋଉ ଗସ୍ତ ହେଉଛି ବଡ଼ ଐତିହାସିକ ହେଉଛି ଓ ଏଇ ଦିନକୁ ସମସ୍ତେ ମନେ ରଖିବେ ନିଶ୍ଚିତ ଭାବରେ ସମସ୍ତଙ୍କର ପ୍ରତିକ୍ରିୟା ଥିଲା ସେ ପ୍ରତିକ୍ରିୟାର ଅର୍ଥ ହେଉଛି ପ୍ରତିକୃତି ଏଇ ମିତ୍ର ଭାବରେ ବର୍ତ୍ତମାନ ପହଞ୍ଚି ସାରିଛନ୍ତି ଯେତେବେଳେ ସମସ୍ତେ ସେଥିରେ ଉପସ୍ଥିତ ରହିକି ତାକୁ ପାଚୋଟି ଦେଉଛନ୍ତି ସେ ଭିତରେ ଶ୍ରୀମନ୍ଦିର ଭିତରକୁ ମଧ୍ୟ ପ୍ରବେଶ କରିବେ ଏବଂ ଆପଣ ଦେଖୁଛନ୍ତି ସମସ୍ତେ ଯୋଉ ସେବାୟତମାନେ ରହିଛନ୍ତି ପରିଚାଳନା ମଣ୍ଡଳୀ ସଦସ୍ୟମାନେ ରହିଛନ୍ତି ଏବଂ ତାଙ୍କର ମୌଳିକ ପଣ୍ଡା ମଧ୍ୟ ସେଟା ରହୁଛନ୍ତି ହଳଦିଆ ପାଟରେ ହଳଦିଆ ପାଟ ଏବଂ ନାଲି ଯୋଉ ଖଣ୍ଡୁଆ ପକେଇକିରି ରହିଛନ୍ତି ତାଙ୍କର ମୌଳିକ ପଣ୍ଡା ମଧ୍ୟ ସାଥିରେ ରହିଛନ୍ତି ଏବଂ ସାଥିରେ ଗଜପତି ମଧ୍ୟ ରହିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଆସିଥିଲେ ହିଁ ତାଙ୍କ ସହିତ ତମାମ ସେବାୟତମାନେ ମଧ୍ୟ ସେଠାରେ ରହିଛନ୍ତି ଇଏ ହେଉଛି ବର୍ତ୍ତମାନ ଚିତ୍ର କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଆସିଥିଲେ ହିଁ ତାଙ୍କ ସହିତ ତମାମ ସେବାୟତମାନେ ମଧ୍ୟ ସେଠାରେ ରହିଛନ୍ତି ଇଏ ହେଉଛି ବର୍ତ୍ତମାନ ଚିତ୍ର